ଏଇ ଅନୁଭବ, ଶୁଣ, ଗୋଟିଏ କଥା କହିବି। ଆମର ଏତେ ଦିନର ମିଳାମିଶା ଭିତରେ ତୁମକୁ କିଛି ଅଲଗା ଅନୁଭବ ହେଉନି? ମୋତେ ଲାଗୁଛି ଆମେ ଦୁଇ ଜଣ ଭଲ ବନ୍ଧୁ। ସେଇ ବନ୍ଧୁତାକୁ ଆମେ ବିବାହର ରୂପ ଦେବା, କ'ଣ କହୁଛ? ମୁଁ ତୁମକୁ ଦୁନିଆର ସବୁ ଖୁସି ଆଣିଦେବି, ତୁମର ସବୁ ଦୁଃଖ କଷ୍ଟକୁ ଦୂରେଇ ଦେବି, ପ୍ରମିସ୍ କରୁଛି। I love you Anubhav, I love you. ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ। ଭାଲେଣ୍ଟାଇନ୍ ଡେରେ ନିଜର ମନ କଥା ଖୋଲି କହିଲେ ଜାଗୃତି, ଯାହା ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ଅନୁଭବ ଏସବୁ ଶୁଣିବା ପରେ କହିଲେ, ମୁଁ ଦ୍ୱିତୀୟ ବିବାହ କରିବି। ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଅନେକ ସମୟରେ ଅନୁଭବଙ୍କ ଫ୍ୟାମିଲି ଫଟୋରେ ଜାଗୃତିଙ୍କୁ ଦେଖିବାକୁ ପାଇଥିବେ। ଆଉ ଏହାର ଭିତରେ ଜାଗୃତି ବି ଗଣମାଧ୍ୟମ ଆଗରେ କହିଛନ୍ତି, ଅନୁଭବ ଘର ଲୋକଙ୍କ ସହ ମୁଁ ବେଶ୍ ପରିଚିତ, ଅନେକ ଥର ଯାଇଛି, ମିଶିଛି, ଆଉ ସେମାନଙ୍କ ସହିତ ମୋର ଭଲ ସମ୍ପର୍କ, ଆଉ ମୁଁ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନେବି। ଏପଟେ ଏହାରି ଭିତରେ ସବୁଠି ଚର୍ଚ୍ଚା ହେଉଛି ଅନୁଭବ ଜାଗୃତି ବିବାହ କରିବାକୁ ଯାଉଛନ୍ତି। ସତରେ କ'ଣ ଅନୁଭବ ପୁଣି ଥରେ ବିବାହ କରିବେ? ଆଉ ପୁଣି ଥରେ କ'ଣ ସେ ନୂଆ କରି ଜୀବନ ଗଢ଼ିବେ? ଆଉ ସତରେ କ'ଣ ବର୍ଷାଙ୍କୁ ଭୁଲିଯିବେ? ଏଭଳି କିଛି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣା କେଉଁ ମୋଡ଼ ନେଉଛି। Bureau report, Republic Odia.